ଫ୍ରିଜ୍ରେ ପଡ଼ି ରହିଥିବା ବ୍ରେଡ଼୍ରେ ଆଜି ତିଆରି କରିବା ଗୋଟିଏ ବହୁତ ଟେଷ୍ଟି ସ୍ନାକ୍ସ ରେସିପି, ଯେଉଁଟାକି ପିଲାଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ। ତ ବ୍ରେଡ଼୍ର ଲାଷ୍ଟ ପିସ୍କୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି ଆଉ ସାଇଡ଼୍ କଟ୍ କରି ମଧ୍ୟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଥିରେ ଅଳ୍ପ ଟିକେ ଚୁଡ଼ା ଦେଇକିନି ଏହାକୁ ଦରଦରା ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ତ ତିଆରି ହେଇଗଲା ଆମର ବ୍ରେଡ଼୍ କ୍ରମ୍ସ। ଏହା ବହୁତ କୁରକୁରା ରହିବ। ତ ଏଠି ଯେହେତୁ ଫ୍ରିଜ୍ରେ ରହିଥିଲା, ତ ବ୍ରେଡ଼୍ ଗୁଡ଼ିକ ବହୁତ ଟାଣ ହେଇଯାଇଛି। ତ ଷ୍ଟିମର୍ ଏମିତି ରଖିକିନି ଆପଣ ଷ୍ଟିମ୍ କରିନିଅନ୍ତୁ 5-10 ମିନିଟ୍, ଏହା ବହୁତ ସଫ୍ଟ ହେଇଯାଏ। ତ ଏଥିରେ ଗୋଟେ ଷ୍ଟଫିଂ ଦେବା, ସେଥିପାଇଁ ମୁଁ ତିନୋଟି ଆଳୁକୁ ବଏଲ୍ କରିନେଇଛି, ସେଥିରେ ଟିକେ ବିଟରୁଟ୍କୁ ଗ୍ରାଇଣ୍ଡିଙ୍ଗ କରିନେଇଯାଇଛି ଆଉ ଏଥିରେ ଟିକେ ମସଲା ଦରକାର, ତ ଅଦା ରସୁଣକୁ ମୁଁ ଏଠି ଛେଚି ନେଇଯାଇଛି। ଗୋଟେ ଛୁଙ୍କ କରିବା ଆମେ, ସେଥିପାଇଁ ରିଫାଇନ୍ ଅଏଲ୍ ଦେଇଛି, ସେଥିରେ ଟିକେ ସୋରିଷକୁ ଫୁଟେଇ ନେଇଯାଇଛି, କଞ୍ଚା ଲଙ୍କା ଭୃସଙ୍ଗା ପତ୍ରକୁ ମଧ୍ୟ ଟିକେ ଫୁଟେଇ ନେଇଯିବା, ସେଥିରେ ଦେଇଦେବା ଛେଚି ରଖିଥିବା ଅଦା ରସୁଣକୁ। ତାପରେ ଏହାକୁ ଆମେ ଯେଉଁ ଆଳୁ ବଏଲ୍ କରି ରଖିଥିଲେ, ମ୍ୟାସ୍ କରି ରଖିଥିଲେ, ସେଥିରେ ଦେଇଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା ଆଉ ଏଥିରେ ଚାଟ୍ ମସଲା ଗୋଟେ ସ୍ପୁନ୍ ଦେବା। ଯଦି ଚାଟ୍ ମସଲା ନାହିଁ, ତାହେଲେ ଆପଣ ଏଥିରେ ଲେମ୍ବୁ ମଧ୍ୟ ଚିପୁଡ଼ି ପାରିବେ, ଏଥିରେ ମଧ୍ୟ ଟେଷ୍ଟ ବହୁତ ଭଲ ଆସିବ। ଗୋଟେ ମଇଦା ଅଳ୍ପ ନେବା ଚାମଚ ଖଣ୍ଡେ, ସେଇଥିରେ ଆମେ କ'ଣ କରିବା ନା ଟିକେ ପାଣି ଦେଇକିନି ଅଧିକ ଏମିତି ପାଣିଆ ଟିକେ ସ୍ଲରି ତିଆରି କରିବା। ବ୍ରେଡ଼୍କୁ ଏମିତି ବେଲଣା କାଠିରେ ଟିକେ ବେଲି ନେଇଯିବେ। ତାପରେ ଚାରି ସାଇଡ଼୍ରେ ଦେଇଦେବା ସ୍ଲରିକୁ, ମଇଦା ସ୍ଲରିକୁ। ତା ମଝିରେ ଦେଇଦେବା ଆମେ ଯେଉଁ ମସଲା ତିଆରି କରିଥିଲେ ଆଳୁ ଆଉ ବିଟରୁଟ୍ର। ତା ଉପରେ ମୁଁ ଗୋଟେ ଚିଜ୍ ସ୍ଲାଇସ୍ ଦେଇଛି। ଗୋଟେ ଚିଜ୍ ସ୍ଲାଇସ୍କୁ ମୁଁ ତାକୁ ତିନିଟାରେ କାଟି ନେଇଯାଇଛି, ତିନି ପିସ୍ କରି ନେଇଯାଇଥିଲି। ତାପରେ ଏମିତି ଭିଡ଼ିଓରେ ଯେମିତି ଦେଖୁଛନ୍ତି, ତାକୁ ସେମିତି ବନ୍ଦ କରି ନେଇଯିବେ, ସ୍ଲରିରେ ବୁଡ଼େଇ ନେଇଯିବେ। ତାପରେ ଏହାକୁ ଆମେ ଯେଉଁ ବ୍ରେଡ଼୍ କ୍ରମ୍ସ ତିଆରି କରିଥିଲେ, ସେଥିରେ ଡିପ୍ ଭଲ ଭାବରେ ଲଗେଇ ନେଇଯିବେ, ଯେମିତି ବ୍ରେଡ଼୍ କ୍ରମ୍ସ ଭଲ ଭାବରେ ଚାରି ସାଇଡ଼୍ରେ ଲାଗିଯିବ। ତାପରେ 5-10 ମିନିଟ୍ ରଖିଲା ପରେ, ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ତେଲରେ ଦେଇକିନି ଏହାକୁ ଛାଣି ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବେ। ଦେଖନ୍ତୁ କେତେ କୁରକୁରା ହେଇଛି ଆଉ ଭିତର ବହୁତ ସଫ୍ଟ, ଟେଷ୍ଟ ମଧ୍ୟ ବହୁତ ଭଲ। ପିଲାଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ। ନିଶ୍ଚିନ୍ତ ଏହାକୁ ତିଆରି କରନ୍ତୁ, କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ।